ଏକ ସମୟର କଥା। ଗୌତମ ବୁଦ୍ଧ ଏବଂ ତାଙ୍କର ଶିଷ୍ୟମାନେ ଗାଁରେ ପ୍ରବଚନ ପାଇଁ ଯାଉଥିଲେ। ତାଙ୍କ ମଧ୍ୟରେ ଜଣେ ଶିଷ୍ୟ କହିଲେ, ଭଗବାନ, ଆମେ ବହୁତ ଥକିଗଲୁ, ଆମେ କିଛି ସମୟ ପାଇଁ ବିଶ୍ରାମ କରିପାରିବୁ? ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି। ଏପଟେ ସେ ଦେଖିଲେ କ୍ଷେତରେ ଜଣେ କୃଷକ କାମ କରୁଥିଲେ। ଗୌତମ ବୁଦ୍ଧ ତାଙ୍କ ନିକଟକୁ ଯାଇଥିଲେ, ତାଙ୍କ ପାଖରେ ବସିବାକୁ ଅନୁମତି ମାଗିଥିଲେ। କୃଷକ ବୁଦ୍ଧଙ୍କୁ ଜାଣିପାରିଲେ ଏବଂ ସେ ପ୍ରଣାମ ଜଣାଇଲେ, ଏହା ମୋର ଭାଗ୍ୟ, କ'ଣ ଏଠାକୁ ଆସିଛନ୍ତି? ଗୌତମ ବୁଦ୍ଧ ଯେତେ ମନା କଲେ ମଧ୍ୟ କୃଷକ ତାଙ୍କ ଓ ତାଙ୍କ ଶିଷ୍ୟ ପାଇଁ ବିଭିନ୍ନ ପ୍ରକାର ଫଳ ଓ ପାନୀୟ ଏବଂ ଖାଦ୍ୟର ବ୍ୟବସ୍ଥା କରିଥିଲେ। କୃଷକ ପରେ ପୁଣି ତାଙ୍କ କ୍ଷେତକୁ ଯାଇଥିଲେ। ଗୌତମ ବୁଦ୍ଧ ଓ ତାଙ୍କର ଶିଷ୍ୟ କୃଷକ ଓ ତାଙ୍କ ପୋତାକୁ ଦେଖିଥିଲେ। କ୍ଷେତକୁ ଜୋତିବାକୁ ବ୍ୟସ୍ତ ଥିଲେ, କିନ୍ତୁ କୃଷକର ପୋତା ଥକିଗଲେ ଏବଂ ବିଶ୍ରାମ କରିବାକୁ ଗଛର ଛାୟାକୁ ଚାଲିଯାଇଥିଲେ। କିନ୍ତୁ ତାଙ୍କ ଆଖି ଲାଗିଯାଇଥିଲା, ସେ ଶୋଇପଡ଼ିଥିଲେ ଏବଂ ସେ ଯେତେବେଳେ ଉଠିଲେ ସେ ଦେଖିଲେ କୃଷକ ସାରା କ୍ଷେତ ଜୋତି ଦେଇଛନ୍ତି। ଏହା ଦେଖି ଗୋଟିଏ ଶିଷ୍ୟ ଗୌତମ ବୁଦ୍ଧଙ୍କୁ ପଚାରିଲେ, ଭଗବାନ, ସେ କୃଷକ ବହୁତ ବୃଦ୍ଧ, କିନ୍ତୁ ସେ ସାରା କ୍ଷେତ ଏକାକୀ ଜ୍ୟୋତି ଦେଇଛନ୍ତି। ସେ ଥକି ନଥିଲେ, କିନ୍ତୁ ତାଙ୍କର ପୋତା କିଛି ସମୟ ମେହନତ କରିବା ପରେ ଥକିଗଲେ। ଶିଷ୍ୟ କହିଲେ, ଭଗବାନ, କୃଷକ ଶକ୍ତିର ରହସ୍ୟ କ'ଣ? ଗୌତମ ବୁଦ୍ଧ ଉତ୍ତର ଦେଲେ, କୃଷକର ପୋତା ତାଙ୍କ ମନରେ ବିଶ୍ରାମ କରିବାର ଚିନ୍ତା ଥିଲା, ତେଣୁ ସେ କ୍ଷେତକୁ ଜୋତି ପାରିଲେ ନାହିଁ। କିନ୍ତୁ କୃଷକଙ୍କ ମନରେ କେବଳ କ୍ଷେତ ଜୋତିବାରେ ହିଁ ଚିନ୍ତା ଥିଲା, ତେଣୁ ସେ ତାଙ୍କର ଥକାମିକୁ ଅନୁଭବ କଲେ ନାହିଁ। ସେ ସାରା କ୍ଷେତ ଏକାକୀ ଜୋତି ଦେଲେ, କାରଣ ସେ କେବଳ କ୍ଷେତ ଜୋତିବାକୁ ହିଁ ଚାହୁଁଥିଲେ। ଗୌତମ ବୁଦ୍ଧ କହିଲେ, ଯଦି କେହି ବ୍ୟକ୍ତି ତାଙ୍କର ଲକ୍ଷ୍ୟକୁ ସର୍ବପ୍ରଥମେ ପ୍ରାଣ ଲଗାଇ ଚେଷ୍ଟା କରେ ଏବଂ ତାଙ୍କର ଲକ୍ଷ୍ୟ ସହିତ ପ୍ରେମ କରେ, ତେଣୁ ସେ ବ୍ୟକ୍ତିକୁ ଆଳସ୍ୟ କେବେ ଅସ୍ଥିର କରିପାରିବ ନାହିଁ। ଆଳସ୍ୟ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଯେଉଁ ବ୍ୟକ୍ତି ଏହାକୁ ନିୟନ୍ତ୍ରଣ କରିପାରିବ, ସେହି ବ୍ୟକ୍ତି ସଫଳ ହେବ ଏବଂ କାମୟାବୀ ସାଧନ କରିପାରିବ। ତେଣୁ ଆମେ ସେହି ବିଷୟରେ ଅଧିକ ଚେଷ୍ଟା କରିବା ଯାହାଦ୍ୱାରା କି ଆମେ ଆଳସ୍ୟକୁ ନିୟନ୍ତ୍ରଣ କରିପାରିବା। ତେଣୁ ଏହା ଥିଲା ଛୋଟିଆ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।